ନମସ୍କାର, ରୂପସା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ପୁରୀରେ ହୋଟେଲ ମାଲିକଙ୍କ ଶୋଷଣ। ରାତାରାତି ବଢ଼ାଉଛନ୍ତି ହୋଟେଲ ରୁମ୍ ଦର। 30ରୁ 40% ଦର ବୃଦ୍ଧି ପରେ ବି ଭକ୍ତଙ୍କ ଭିଡ଼। ଜଗା ଦର୍ଶନକୁ ଆଗ କରି ଶୋଷଣର ଶିକାର ହେଉଛନ୍ତି ଭକ୍ତ। ଭକ୍ତ ଭଗବାନଙ୍କ ମିଳନରେ ଭଡ଼ା ବାଧା ସୃଷ୍ଟି କରିବାକୁ ଥିବାବେଳେ ଭକ୍ତ ଜଗା ଦର୍ଶନକୁ ପ୍ରାଥମିକତା ଦେଇଛନ୍ତି। ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରେ ମହମହ ବାସୁଛି ଭାରତୀୟ ସଂସ୍କୃତିର ବାସ୍ନା। ଦେଶ ବିଦେଶରୁ ଧାଇଁ ଆସୁଛନ୍ତି ଭକ୍ତ ଓ ପର୍ଯ୍ୟଟକ। ଆଉ ଏହାର ସୁଯୋଗ ନେଉଛନ୍ତି ପୁରୀରେ ଥିବା ହୋଟେଲ ମାଲିକ। ହଠାତ୍ ହୋଟେଲ ଭଡ଼ା 30ରୁ 40% ବୃଦ୍ଧି କରିଦେଇଛନ୍ତି। ସ୍ନାନ ଯାତ୍ରା ସରିଥିବା ବେଳେ ଆଗକୁ ଘୋଷଯାତ୍ରା ଆସୁଛି। ଭକ୍ତଟି ଚାହେଁ ପ୍ରଭୁଙ୍କୁ ଟିକେ ମନ ଭରି ଦେଖିବାକୁ। ସେଥିପାଇଁ ସେ ମନ୍ଦିର ନିକଟରେ ଥିବା ହୋଟେଲ ଓ ଲଜ୍ ବୁକିଂ କରେ। ହେଲେ ଏଠାରେ ଫାଇଦା ଉଠାଉଛନ୍ତି ହୋଟେଲ ମାଲିକ। ଅନଲାଇନ୍ ବୁକିଂ ବନ୍ଦ କରି ଆରମ୍ଭ କରିଦେଇଛନ୍ତି ଅଫଲାଇନ୍ ବୁକିଂ। ଇଚ୍ଛା ବଡ଼ଦାଣ୍ଡରେ ଗୋଟେ ହୋଟେଲରେ ରହିଲେ କି ସବୁ ତାଙ୍କର ସବୁ ପ୍ରୋଗ୍ରାମ ଗୁଡ଼ାକ ଜଗନ୍ନାଥଙ୍କର ଦେଖିବୁ, ଟିକେ ଇଚ୍ଛା ଅଛି ସବୁବେଳେ। ଏବେ ବି ଆସିଛୁ, ସେଇ ବୁକ୍ କରିବୁ। ଯଦି ଠିକ୍ ଲାଗେ, ବୁକ୍ କରିଦେବୁ। ଦିନକୁ ରୁମ୍ ପିଛା 2000 ଟଙ୍କାରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏସି ରୁମ୍ ଗୁଡ଼ିକ ଦିନକୁ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି ହୋଇଛି। ଏମିତି ମନ ଇଚ୍ଛା ରେଟ୍ ନେଉଛନ୍ତି ହୋଟେଲ ମାଲିକ। ଶ୍ରୀମନ୍ଦିର ଅଫିସ ଅଧୀନରେ ଥିବା ରୁମ୍ ରେଟ୍ ଭକ୍ତଙ୍କୁ ସୁହାଇଲା ଭଳି ଥିବାବେଳେ ବହୁତ ଗୁଡ଼ାଏ ଆଗୁଆ ବୁକିଂ ହୋଇଯାଇଥାଏ। ତେଣୁ ସାଧାରଣ ଭକ୍ତ ସେ ସୁବିଧା ପାଇପାରନ୍ତି ନାହିଁ। ଶ୍ରୀମନ୍ଦିର ପ୍ରଶାସନ ରେଟ୍ ଚାର୍ଟ 3 ଦିନକୁ 17,315 ଟଙ୍କା ଥିବାବେଳେ ଦିନେ ରହିଲେ ଦେବାକୁ ପଡ଼େ 5772 ଟଙ୍କା। ପ୍ରାପ୍ୟ ଯେମିତି ତାଙ୍କ ପକେଟକୁ ସୁଟ୍ କରୁଥିବ। ହଁ, ଯଦି ସେମିତି ଆପଣଙ୍କର ଫାଇଭ୍ ଷ୍ଟାର୍ କି ସେଭେନ୍ ଷ୍ଟାର୍ ହୋଟେଲ ଅଛି, ତାହେଲେ ଆକ୍ଚୁଆଲି ଆପଣ 40-45 ହଜାର କଲେ କିଛି ଦୁଃଖ ନାହିଁ। କିନ୍ତୁ ନର୍ମାଲ ଦିନ ଅପେକ୍ଷା ଅଧିକାଟା ଯେଉଁ କରାଯିବ, ମାନେ ରଥଯାତ୍ରା ପାଇଁ ଆପଣଙ୍କର ଏକ୍ସଟ୍ରା କ'ଣ ଖର୍ଚ୍ଚ, that should be declare to the actually ମାନେ କଷ୍ଟମର ଫାଷ୍ଟ ଲିମିଟ୍।